ଆସୁଛି ଇଂରାଜୀ ନବବର୍ଷ 2025। ଏନେଇ ଚାଲିବ ହସ ଖୁସିର ମାହୋଲ। ନାଚ ଗୀତ ସହ ଜୀବନକୁ ଉପଭୋଗ କରିବାରେ ମସଗୁଲ ରହିବେ ଅନେକେ। କିନ୍ତୁ ଏଇ ହସ ଖୁସି ଯେପରି ଲୁହରେ ନ ଭାସିଯାଏ, ସେଥିପାଇଁ ଆମ ସଭିକି କିଛି ସତର୍କତା ଅବଲମ୍ବନ କରିବାକୁ ହେବ। ଆଗାମୀ ଇଂରାଜୀ ନବବର୍ଷ 2025 ଆସିବା ସହ ଏହାକୁ ସ୍ୱାଗତ କରିବା ପାଇଁ ଆବାଳ ବୃଦ୍ଧ ବନିତା ବିଭିନ୍ନ ପ୍ରକାରର ଜୀବନ ଉପଭୋଗ କାମରେ ବ୍ୟସ୍ତ ରହିବେ ତଥା ନିଜକୁ ମସଗୁଲ ରଖିବେ। 2024 ଡିସେମ୍ବର 31 ତାରିଖ ରାତିଠାରୁ ଜାନୁଆରୀ ମାସ ତମାମ କ୍ଲବ, ହୋଟେଲ, ପାର୍ଟି ଏବଂ ପିକନିକ ଭଳି ଅନେକ ସାମାଜିକ ଉପଭୋଗ କ୍ରିୟାରେ ସମସ୍ତେ ପ୍ରାୟତଃ ବ୍ୟସ୍ତ ରହିବେ। ତେବେ ଏହି ସମୟରେ ବିଶେଷ କରି ଯୁବପିଢି ମାଦକ ଦ୍ରବ୍ୟର ସୌଖିନ ପାଇଁ ନିଜ ଜୀବନକୁ ବଳି ପକାଇବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଆଜି ଆମ ଚ୍ୟାନେଲ ପକ୍ଷରୁ ଆପଣମାନଙ୍କୁ କିଛି ଅନୁରୋଧ ଓ ଉପଦେଶ ଦେବୁ। ବିଶ୍ୱାସ, ଆପଣମାନେ ସମସ୍ତ ନିଶ୍ଚୟ ମାନିବେ। ଜୀବନକୁ ଖୁସିରେ ଜିଇବା ପାଇଁ ମାଦକ ଦ୍ରବ୍ୟଠୁ ନିଜକୁ ଦୂରେଇ ରଖନ୍ତୁ। ରାସ୍ତାରେ ଯିବା ଆସିବା ସମୟରେ ସତର୍କତା ସହ ଯାନବାହନକୁ ଚଳାଚଳ କରନ୍ତୁ। ବିଶେଷ କରି ଭୁଲ ଦିଗ ଓ ଓଭରଟେକରୁ ଦୂରେଇ ରୁହନ୍ତୁ। ପିକନିକ ସମୟରେ ବିଶେଷ କରି ଜଳପ୍ରପାତ ଓ ଝରଣା ଆଦିରେ ନିଜ ଶକ୍ତି ପ୍ରଦର୍ଶନ କରନ୍ତୁ ନାହିଁ, କାରଣ ମଣିଷଠୁ ପ୍ରକୃତି ବହୁତ ବଳବାନ। ଆସନ୍ତା ଇଂରାଜୀ ନବବର୍ଷକୁ ହସ ଖୁସିରେ ପାଳନ କରନ୍ତୁ, କିନ୍ତୁ ଆତ୍ମୀୟଙ୍କ ପାଇଁ ଲୁହର କାରଣ ନ ହୁଅନ୍ତୁ।